ଆମେ ସନାତନ ଧର୍ମରେ ଆମର ଶିଖାହେଇଛି କ'ଣ କି ଆମର ଗୋମାତା ଆମେ କହୁଥାଉ, ଆମେ ପ୍ରଭୁଙ୍କର ମା ଇଏ, ସିଏ ଆକ୍ଚୁଆଲି ଆମର ମାନେ ପ୍ରଭୁ ସ୍ୱରୂପ ନିଜେ। ତ ଯେଉଁଠି ଭଗବାନଙ୍କୁ ଆମେ ସୁରକ୍ଷା ସିଏ ଦେବେନି ତ ଆମକୁ ଆଉ କିଏ ଦେଉଛନ୍ତି? ଡର ମାଡ଼ିନି, ଗାଈ ଆମର ଭଗବାନ, ଆମେ ଗାଈକୁ ସବୁବେଳେ ପୂଜା କରୁ। ମୁଁ ତ ଛୋଟବେଳେ ଗାଈଙ୍କ ସାଙ୍ଗରେ ଖେଳୁଥିଲି, ଆମର ଯେତେବେଳେ ଗାଁରେ ରହୁଥିଲି, ତ ଡର ଭୟ କିଛି ନାହିଁ। ବସ୍ ଯେଉଁ ବି ଏମାନେ କରୁଛନ୍ତି ବହୁତ ପୁଣ୍ୟର କାମ କରୁଛନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଆଜି ହେଉଛି ଭଉଣୀ ଭାଇ ହାତରେ ରକ୍ଷା ସୂତ୍ର ବାନ୍ଧି ଭଗବାନଙ୍କ ନିକଟରେ ପରସ୍ପରର ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଆଜି ଏଇ ଦିନକୁ ଆମେ ଗହ୍ମା ପୂର୍ଣ୍ଣିମା କହିଥାଉ, ଶ୍ରାବଣ ପୂର୍ଣ୍ଣିମା କହିଥାଉ, ଏବଂ ଆଜି ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ବି ଅଟେ। ତେଣୁ ପ୍ରଭୁ ବଳଭଦ୍ର ଯେହେତୁ ଜଣେ ଗୋମାତାଙ୍କ ଗର୍ଭରୁ ଜନ୍ମିତ, ସେଥିପାଇଁ ତାଙ୍କ ଜନ୍ମଦିନ ତିଥିରେ ଆମେ ମାତୃପୂଜା ହେତୁ ଆମେ ଧେନୁ ପୂଜା କରିଥାଉ, ବା ଆକୁ ଗହ୍ମା ପୂର୍ଣ୍ଣିମା କୁହାଯାଇଥାଏ। କିନ୍ତୁ ଗହ୍ମା ପୂର୍ଣ୍ଣିମା ଯେଉଁ ଆମର ଧେନୁ ପୂଜାର ଦୃଶ୍ୟ ବେଶୀ ଆମେ ଗାଁ ଗହଳି ଏରିଆରେ ବେଶୀ ଦେଖିବାକୁ ମିଳିଥାଏ, କାହିଁକିନା ଘରେ ଘରେ ସମସ୍ତେ ମାନେ ଗୋମାତାକୁ ପାଳିଥାନ୍ତି। ଖାଲି ଗୋପାଳ ଘରେ ନୁହେଁ, ସମସ୍ତେ ସବୁ ଜାତିର ସବୁ ବର୍ଗର ଲୋକ ସମସ୍ତେ ଗୋମାତାକୁ ସେବା କରନ୍ତି। ତେଣୁ ଯେଉଁ ଗହ୍ମା ପୂର୍ଣ୍ଣିମାର ସୁନ୍ଦର ଦୃଶ୍ୟଟି ବେଶୀ ଆମେ ଗାଁ ଗହଳି ଏରିଆରେ ବେଶୀ ଦେଖିବାକୁ ମିଳିଥାଏ। କିନ୍ତୁ ଆମର ଯେଉଁ ଅର୍ବାନ୍ ଏରିଆଜ୍ ଅଛି, ସେଠି ଆମେ ଗୋମାତାକୁ କେଉଁଠି ନା କେଉଁଠି ଆମେ ଷ୍ଟ୍ରେ ଆନିମଲ୍ର ନାଁ ଦେଇଦେଇଛନ୍ତି, ରାସ୍ତାକଡ଼ ଗାଈ ଗୋରୁ ବୋଲି କହୁଛନ୍ତି। କି ଯେଉଁ ପର୍ବଟି କେଉଁଠି ନା କେଉଁଠି ଯେଉଁ ଅର୍ବାନ୍ ଏରିଆଜ୍ରେ ବିଜି ଲାଇଫ୍ଷ୍ଟାଇଲ୍ ଭିତରେ ଲୋକମାନେ ଭୁଲି ଯାଇଛନ୍ତି। ତ ସେଥିପାଇଁ ଆଜି ମୁଁ, ମୋ ମା ଏବଂ ମୋର ସାନ ଭାଇମାନେ ଆମେ ଆଜି ରକ୍ଷାବନ୍ଧନ ସହିତ ଗହ୍ମା ପୂର୍ଣ୍ଣିମା ମଧ୍ୟ ପାଳନ କରିବା ପାଇଁ ଆମେ କଳିଙ୍ଗ ଯୁବସେନା ଗୋସେବା ସଂଘରେ ଆମେ ଗୋଶାଳକୁ ଆସିଅଛୁ। ଏବଂ ଆମର ଯେଉଁ ସନାତନ ଧର୍ମର ଏଇ ଯେଉଁ ସୁନ୍ଦର ପର୍ବଟି କେମିତି ଲୋକମାନେ ଏହାକୁ ଭୁଲି ନଯାଆନ୍ତୁ, ଲୋକମାନଙ୍କ ଗ୍ରହଣରେ ସବୁବେଳେ ବଞ୍ଚି ରହିଥାଉ, ସେଥିପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସଟିଏ। ଦେଖନ୍ତୁ, ଏମାନେ ହେଉଛନ୍ତି ମା। ଆମେ ସନାତନ ଧର୍ମରେ ଆମର ଶିଖାହେଇଛି କ'ଣ କି ଆମର ଗୋମାତା ଆମେ କହୁଥାଉ, ଆମେ ପ୍ରଭୁଙ୍କର ମା ଇଏ, ସିଏ ଆକ୍ଚୁଆଲି ଆମର ମାନେ ପ୍ରଭୁ ସ୍ୱରୂପ ନିଜେ। ତ ଯେଉଁଠି ଭଗବାନଙ୍କୁ ଆମେ ସୁରକ୍ଷା ସିଏ ଦେବେନି ତ ଆମକୁ ଆଉ କିଏ ଦେଉଛନ୍ତି? ଆଜି ଆମେ ତାଙ୍କ ପାଇଁ ମାନେ ଆଜି କହିବାକୁ ଗଲେ କଳିଯୁଗରେ ଏଇସବୁ ସମାଜ ମାନେ ଭିତରେ ସୋସାଇଟି ଭିତରେ କେଉଁଠି ନା କେଉଁଠି ସେମାନେ ଅବହେଳିତ ହେଇଯାଉଛନ୍ତି। ଆଉ ମାନେ ଏଇ ଯେଉଁ ଭୁବନେଶ୍ୱର ଇଜ୍ ୱେଲ୍ ନୋନ୍ ଫର୍ ଇଜ୍ ଗ୍ରୀନ୍ ଫିଲ୍ଡ, କିନ୍ତୁ ଯେତେ ଗ୍ରୀନେରୀ ରହିଲେ ବି କିନ୍ତୁ ଏଇ ଯେଉଁ ସବୁ ଜିମା ଉପରେ ପୂରାପୂରି ଭାବେ ନିର୍ଭର କରୁଥିବା ଏଇ ନିରୀହ ପଶୁମାନେ କେଉଁଠି ନା କେଉଁଠି ଅବହେଳିତ ହେଇଯାଉଛନ୍ତି। ବା ଆମେ କହିପାରିବା ଖୋଲା ପବନ ଖାଇବା ପାଇଁ ଆସୁଥିବା ସମୟରେ ରାସ୍ତା କଡ଼କୁ ଆସିଲା ସମୟରେ ତାଙ୍କର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ଆମେ ସେମାନେ ଆଜିକାଲି କଳିଯୁଗରେ ସେମାନେ ହେଉଛନ୍ତି ନିରୀହ ପଶୁ। ତ ତାଙ୍କର ସେବା କରିବା, ସୁରକ୍ଷା କରିବା ସିଏ ଆମକୁ ସୁରକ୍ଷା ନାହିଁ, ଆମେ ତାଙ୍କୁ ସୁରକ୍ଷା ଦେବାଟା ବେଶୀ ଆମର ସବୁଠୁ ବଡ଼ ଧର୍ମ କହିବାକୁ ଗଲେ। ତ ତାଙ୍କୁ ଆଣିକି ଆମର କିଛି ଜଣ ଗୋରକ୍ଷକ ଭାଇମାନେ ସେମାନେ ତାଙ୍କୁ ଆଣିକି ମାନେ ଆକ୍ସିଡେଣ୍ଟ ଯେତେବେଳେ ହେଇଥାଏ ତାଙ୍କୁ ଆଣିକି ରେସ୍କ୍ୟୁ କରିଥାନ୍ତି, ତାଙ୍କୁ ଭଲ କରିଥାନ୍ତି, ଟ୍ରିଟମେଣ୍ଟ କରି ତାଙ୍କୁ ଗୋଟେ ନୂଆ ଜୀବନ ଫେରାଇ ପାରିବାର ଏବଂ ତାଙ୍କ ପାଇଁ ଗୋଟେ ଭଲ ଆଶ୍ରୟ ମଧ୍ୟ ଗଢ଼ିପାରିବାରେ ସଫଳ ହେଇଛନ୍ତି ଆମର କିଛି ଜଣ ଗୋରକ୍ଷକ ଭାଇମାନେ। ତ ଆଜି ଏଇ ରକ୍ଷାବନ୍ଧନରେ ଆମେ ସେଇ ଗୋରକ୍ଷକ ଭାଇମାନଙ୍କ ପାଇଁ ଆମେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ସେମିତି ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥାଉ, ସେମାନେ ଏମିତି ଭଲ କାମ କରିଚାଲନ୍ତୁ, ଏମିତି ପଶୁମାନଙ୍କର ସେବା କରିଚାଲନ୍ତୁ ଓ ସୁରକ୍ଷା କରନ୍ତୁ। ଆଜି ରକ୍ଷାବନ୍ଧନ ଗୋରକ୍ଷକମାନଙ୍କ ପାଇଁ। ଆକ୍ଚୁଲି ଆମେ ଆଗରୁ ବି ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଜେଜେ ଜେଜେବାପା ସବୁ ଗାଈ ବଳଦଙ୍କୁ ଛୋଟବେଳେ ରାକ୍ଷୀ ବାନ୍ଧୁଥିଲୁ, ଡାଲମା ଭାତ ପିଠା କରି ଖୁଆଉଥିଲୁ। ସେ ପରମ୍ପରା ତ ଆଉ ନାହିଁ, ଏବେ ସବୁ ଆମର ପୁରୁଣା ପରମ୍ପରା ସବୁ ଲୋପ ପାଇଗଲାଣି। ତ ଏଇ କଳିଙ୍ଗ ଯୁବସେନା ଏତେ ଭଲ କାମ କରୁଛନ୍ତି, ତ ସେଇଥିପାଇଁ ମୁଁ ଆଜି ଇଚ୍ଛା କଲି କି ମୋତେ ସାମିଲ ହେଇ ଆମ ପୁରୁଣା ଯେଉଁ ପରମ୍ପରା ଅଛି ତାକୁ ଆଉ ଥରେ ମାନେ ଲୋକଙ୍କ ଲୋଚନକୁ ଆଣିବାର ଅଛି। ଡର ମାଡ଼ିନି, ଗାଈ ଆମର ଭଗବାନ, ଆମେ ଗାଈକୁ ସବୁବେଳେ ପୂଜା କରୁ। ମୁଁ ତ ଛୋଟବେଳେ ଗାଈଙ୍କ ସାଙ୍ଗରେ ଖେଳୁଥିଲି, ଆମର ଯେତେବେଳେ ଗାଁରେ ରହୁଥିଲି, ତ ଡର ଭୟ କିଛି ନାହିଁ। ବସ୍ ଯେଉଁ ବି ଏମାନେ କରୁଛନ୍ତି ବହୁତ ପୁଣ୍ୟର କାମ କରୁଛନ୍ତି, କିନ୍ତୁ ସେମିତି ନାହିଁ, ଗାଈ ଆମର ଭଗବାନ, ତାଙ୍କୁ ସେ ଆମକୁ ମାନେ କେତେ ପ୍ରକାର ଗାଈ କ୍ଷୀରରେ ସବୁ ହେଉଛି, ଗାଈଙ୍କ ପାଇଁ ସବୁ ହେଉଛି, ତ କିଛି ଏକ୍ସପେକ୍ଟେସନ୍ ନାହିଁ, ଇଣ୍ଟେନସନ୍ ନାହିଁ, ପିଓରଲି ଗୋଟେ ଭଲ ଇଣ୍ଟେନସନ୍ରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଆସିଛି ବସ୍।